ସେ ନ ଡାକିଲେ ନବୀନରେ ଧୋଇ ନାହିଁ କି ମରୁଡ଼ି ନାହିଁ, ମୁଁ ଯେମିତି କଂଗ୍ରେସ ନେଲେ ଖାତିରି ନାହିଁ କି ନ ନେଲେ ଖାତିରି ନାହିଁ, ଲୋକଙ୍କ କାମ କରୁଛୁ ଲୋକଙ୍କ ସାଥିରେ ଅଛୁ, ସେମିତି ନବୀନ କି ଡାକିଲେ ଖାତିରି ନାହିଁ କି ଇଏ ଡାକିଲେନି ପିଲାର ମନକୁ ତା ଘରକୁ ଗଲେ ୟାଠୁ ଲଜ୍ଜା କ'ଣ ଥାଇପାରେ, ତାକୁ ଡାକିଲେନି ପେଣ୍ଡାଲକୁ ଆୱାର୍ଡସମେଣ୍ଟ ଯେତେବେଳେ ଡିଷ୍ଟ୍ରିବ୍ୟୁସନ୍ ହେଲା ଟଙ୍କା ଦିଆଗଲା ସେ ମନକୁ ଗଲେ ତା ଘରକୁ, ସେ ଜାଣିଛନ୍ତି ଦିଦି ଥର ୱାର୍ଲଡ କପ୍ ହକି କରିଛି ନବୀନ ପଟ୍ଟନାୟକ, ଆଜି କଳିଙ୍ଗ ଷ୍ଟାଡିୟମର ଡେଭଲପ୍ ମୁଁ କରିଛି, କଳିଙ୍ଗ ଷ୍ଟାଡିୟମ ଶୁଭ ଦେଇକି ଆରମ୍ଭ କରିଥିଲି, ଡେଭଲପ୍ କରିଛି ନବୀନ ପଟ୍ଟନାୟକ, ରାଉରକେଲା ଷ୍ଟ୍ରିପ୍ କରିଛି ଗୋଟେ ହକିର ନବୀନ ପଟ୍ଟନାୟକ, ତେଣୁ ପ୍ଲେୟାର କହିଲେ ଆମେ ତା ଘରକୁ ଯିବୁ, ସେ କ'ଣ ଆମ ପାଖକୁ ଆସିବ, ଲଜ୍ଜା ରାହୁ ଭଲ ନ ପାଇ ତମେ ତା ଘରକୁ ଯାଇଥାନ୍ତେ, ତେଣୁ ମୋହନ ମାଝିକି ଲଜ୍ଜା ଲାଗୁନି, ତମେ ଯାହାଙ୍କୁ ଡାକିଥିଲ ତମେ ସେଠେଇକି ଡାକିଥିଲ, ସେ ମନକୁ ଗଲେ ତା ଘରକୁ ନବୀନ ଘରକୁ ଲଜ୍ଜା ଲାଗୁନି। ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ ଫେସବୁକ ଆଉ ଇନଷ୍ଟାଗ୍ରାମରେ, ଆମକୁ ଦେଖନ୍ତୁ ଲାଇକ୍ ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।